କେନ୍ଦୁଝର ଏକ ଏପରି ଜିଲ୍ଲା ଯାହାକୁ ପର୍ଯ୍ୟଟନ କ୍ଷେତ୍ରରେ ଏତେ ମାତ୍ରାରେ ପ୍ରସିଦ୍ଧି ଲାଭ ମିଳିନାହିଁ, କିନ୍ତୁ ବାସ୍ତବରେ କେନ୍ଦୁଝର ଛୋଟ ବଡ଼ ବହୁ ପର୍ଯ୍ୟଟନ ସ୍ଥଳୀରେ ପରିପୂର୍ଣ୍ଣ। ସେପରି କିଛି ଛୋଟ ବଡ଼ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ କୋଡ଼ିପୋଷା ଡ୍ୟାମ୍ ଅବା ଅରଡେଇ ଡ୍ୟାମ୍ ଅନ୍ୟତମ। ଆସନ୍ତୁ ବୁଲିଯିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କୋଡ଼ିପୋଷା ଡ୍ୟାମ୍। ଆଜିର ଭିଡ଼ିଓରେ ଦେଖିବା କୋଡ଼ିପୋଷା ଡ୍ୟାମ୍ କେନ୍ଦୁଝର ସହରରୁ ପ୍ରାୟ 12 କିଲୋମିଟର ଦୂରରେ ଅବସ୍ଥିତ। ଏହା କୋଡ଼ିପୋଷା ଗ୍ରାମ ନିକଟରେ ଅବସ୍ଥିତ ହୋଇଥିବାରୁ ଏହାକୁ କୋଡ଼ିପୋଷା ଡ୍ୟାମ୍ କୁହାଯାଏ। ଏହାର ଅନ୍ୟ ନାମ ମଧ୍ୟ ଅରଡେଇ ଡ୍ୟାମ୍ ଅଟେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ସ୍ଥଳଟି ପର୍ଯ୍ୟଟକଙ୍କୁ ବହୁ ମାତ୍ରାରେ ଆକର୍ଷିତ କରିଥାଏ। ସରକାରୀ ରେକର୍ଡରୁ ଜଣାଯାଏ ଏହା 1978 ମସିହାରେ ନିର୍ମାଣ କରାଯାଇଥିଲା। ନିର୍ମିତ ହୋଇଥିବା ମାଟି ବନ୍ଧର ଦୈର୍ଘ୍ୟ 3550 ଫୁଟ। ଏହି ଡ୍ୟାମ୍ର ଉଚ୍ଚତା 30 ଫୁଟ। ଏହାଦ୍ୱାରା ସର୍ବମୋଟ 809 ହେକ୍ଟର ଜମିରେ ବର୍ଷା ଦିନ ଫସଲ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ଏହି ଜଳାଶୟ ଦ୍ୱାରା ସ୍ଥାନୀୟ ଲୋକେ ଦୈନନ୍ଦିନ ଜୀବନ ଜୀବିକାରେ ସହାୟତା ପାଇଥାନ୍ତି। ସ୍ଥାନୀୟ ଲୋକମାନେ ଏହି ଜଳାଶୟ ଦ୍ୱାରା କୃଷି ଏବଂ ମତ୍ସ୍ୟ ଉତ୍ପାଦନ କରିଥାନ୍ତି। ଏଠାକାର ଲୋକମାନେ ମୁଖ୍ୟତଃ ଧାନ ଚାଷ, ପରିବା ଚାଷ ଓ ଗୃହପାଳିତ ପଶୁଙ୍କ ପାନୀୟ ଜଳ ପାଇଁ ଏହି ଡ୍ୟାମ୍ ଉପରେ ନିର୍ଭର ରହିଥାନ୍ତି। ଏହି ଜାଗାଟି ଏବେ ଯାଏଁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇନଥିଲେ ମଧ୍ୟ ବହୁତ ସଂଖ୍ୟାରେ ଲୋକମାନେ ଏଠାକୁ ବୁଲିବାକୁ ଓ ଭୋଜି କରିବାକୁ ଆସିଥାନ୍ତି। ଖାସ୍ କରି ଡିସେମ୍ବର ଓ ଜାନୁଆରୀ ମାସରେ ଏଠାରେ ଭିଡ଼ ଦେଖିବାକୁ ମିଳିଥାଏ। ଆଜି ଆମେ ଏହି ସ୍ଥାନରେ ଅଣ୍ଡା ମ୍ୟାଗିର ମଜା ନେବା ପାଇଁ ଆସି ପହଞ୍ଚିଥିଲୁ। ଲୋକମାନେ ଏଠି ଭୋଜି କରିବାକୁ ଆସନ୍ତି, କିନ୍ତୁ ପରିବେଶକୁ ଦୂଷିତ କରିବା ସହ ଜାଗାର ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ କରିଦିଅନ୍ତି। ଆମ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ ଯେ ଦୟାକରି ଗୋଟେ ପର୍ଯ୍ୟଟନ ସ୍ଥଳୀର ସୌନ୍ଦର୍ଯ୍ୟତାକୁ ନଷ୍ଟ କରନ୍ତୁ ନାହିଁ। ଏହା କେନ୍ଦୁଝରରୁ ପ୍ରାୟ 12ରୁ 15 କିଲୋମିଟର ଦୂରରେ ଅବସ୍ଥିତ। ଏଠାକୁ ଯିବା ପାଇଁ ବିଭିନ୍ନ ରାସ୍ତା ରହିଛି, କିନ୍ତୁ ସେହି ମଧ୍ୟରୁ ଏହି ରାସ୍ତାଟି ମୁଖ୍ୟତମ। ବଲଦେବଜୀ ମନ୍ଦିରରୁ ଆପଣମାନଙ୍କୁ ସିଦ୍ଧମଠ ଫ୍ଲାଇଓଭର ରାସ୍ତାରେ ଯିବାକୁ ପଡ଼ିବ। ସେହି ରାସ୍ତା ଦେଇ କିଛି ବାଟ ଗଲା ପରେ ସେଠାରୁ ବାମକୁ ଯାଇ ବାଇପାସ ରୋଡରେ ଯିବାକୁ ପଡ଼ିବ। ବାଇପାସ ରୋଡରେ କିଛି ବାଟ ଗଲା ପରେ ଶିରିଷପାଳ ଫ୍ଲାଇଓଭର ପଡ଼ିବ। ସେଠାରୁ ଆପଣଙ୍କୁ ତଳ ରାସ୍ତା ଦେଇ ଶିରିଷପାଳ ଉଚ୍ଚ ବିଦ୍ୟାଳୟ ସ୍ଥିତ ଥିବା ରାସ୍ତାରେ ଯିବାକୁ ପଡ଼ିବ। କିଛି ବାଟ ଆଗକୁ ଗଲା ପରେ ଗୋଟେ ଛୋଟ ଛକଟେ ପଡ଼ିବ। ସେଠାରୁ ଡାହାଣକୁ ଦେଇ ଗୋଟେ ମାଟି ରାସ୍ତାରେ କିଛି ବାଟ ଗଲା ପରେ ଆପଣ ପହଞ୍ଚିଯିବେ କୋଡ଼ିପୋଷା ଡ୍ୟାମ୍ ପାଖରେ। ଲୋକମାନେ ଏଠି ଭୋଜି କରିବାକୁ ଆସନ୍ତି, କିନ୍ତୁ ପରିବେଶକୁ ଦୂଷିତ କରିବା ସହ ଜାଗାର ସୌନ୍ଦର୍ଯ୍ୟ ନଷ୍ଟ କରିଦିଅନ୍ତି। ଆଜି ଆମେ ଏହି ସ୍ଥାନରେ ଅଣ୍ଡା ମ୍ୟାଗିର ମଜା ନେବା ପାଇଁ ଆସିପହଞ୍ଚିଥିଲୁ।
ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାଇବେ।